ଅମିତ ଶାହା ନିର୍ବାଚନ ପୂର୍ବରୁ ଯେବେ ଓଡ଼ିଶା ଆସୁଥିଲେ ଏ ସରକାରକୁ ସବୁବେଳେ କୋଷୁଥିଲେ ଏବଂ କହୁଥିଲେ ଦୁର୍ନୀତିଗ୍ରସ୍ତ ସରକାର, ଏଇଠି ପିସି ଚାଲୁଛି, ଏ ସରକାର ନିକମ୍ମା ସରକାର ବୋଲି କହୁଥିଲେ ଏବଂ ରାଜ୍ୟ ସରକାର ମଧ୍ୟ କହୁଥିଲେ କି କେନ୍ଦ୍ର ଅବହେଳା ବୋଲି। କିନ୍ତୁ ଏବେ ଦୁଇ ଜଣ କୋଲାକୁଲି, କାହିଁକି ଗୋଟିଏ କିଛି ଦିନ ବର୍ଷେ ତଳେ ଆପଣ ଦେଖିଥିବେ ଅଶ୍ୱିନୀ ବୈଷ୍ଣମକୁ ରାଜ୍ୟସଭା ଛାଡ଼ିଲେ ଏବଂ ଏ ଫେବୃଆରୀ ମାସରେ ଫେର ରାଜ୍ୟସଭା ହେବାକୁ ଯାଉଛି ଏବଂ ଏବେର ବଢ଼ାଇ ନ କଲେ ଆଉ ଗୋଟେ ରାଜ୍ୟସଭା ମିଳିବ ନାହିଁ। ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରଶଂସା କରୁଛି, କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରୁଛି, ଏହିଭଳି ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଏବଂ ଲୋକକୁ ଏମାନେ ବୋକା କରୁଛନ୍ତି କିନ୍ତୁ ଭିତରିଆ ଗୋଟିଏ ଅଛନ୍ତି। ଆପଣ ଦେଖିବେ ଗତ ଥର ଭଳି ଏ ଥରେ ମଧ୍ୟ ଓଡ଼ିଶା ସରକାର, ବିଜେଡ଼ି ସରକାର ଗୋଟିଏ ରାଜ୍ୟସଭା ନିଶ୍ଚିତ ଭାବରେ ବିଜେପିକୁ ଛାଡ଼ିବ। ସେଥିପାଇଁ ଯେ ଯୋଜନା ହିସାବରୁ ଏମାନେ ପ୍ରଶଂସା କରୁଛନ୍ତି ଉଭୟ ଏକ ଦୂସରକୁ।